ପ୍ରସିଦ୍ଧ ବାବା ଝାଡ଼େଶ୍ୱର ଶୈବପୀଠରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି। ରମ୍ଭା ଥାନା ଇଲକା ବୋରିଗାଁ ସ୍ଥିତ ପ୍ରସିଦ୍ଧ ଝାଡ଼େଶ୍ୱର ଶୈବପୀଠରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତ ବିଳମ୍ବିତ ରାତ୍ରରେ ଏହି ଚୋରି ହୋଇଥିବା ବେଳେ ସକାଳେ ମନ୍ଦିର ପୂଜାରୀ ହୁଣ୍ଡିଟି ଭାଙ୍ଗି ଯାଇଥିବାର ଦେଖିବାକୁ ପାଇଥିଲେ। ଏହାପରେ ପୂଜାରୀ ମନ୍ଦିର ପୂଜା ପରିଚାଳନା କମିଟିକୁ ଖବର ଦେଇଥିଲେ। କମିଟି ପରିଚାଳକମାନେ ଝାଡ଼େଶ୍ୱର ଶୈବପୀଠକୁ ଆସି ତନାଘନା କରିଥିବା ଜଣାପଡ଼ିଛି। ପରିଚାଳନା କମିଟି ପକ୍ଷରୁ ହୁମ୍ମା ଫାଣ୍ଡିରେ ଅଭିଯୋଗ ହୋଇଛି। ରମ୍ଭା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଫାଣ୍ଡି ଅଧିକାରୀ ସୁବ୍ରଜିତ ସାମନ୍ତରାୟ ଏହାର ତଦନ୍ତ ଜାରି ରଖିଛନ୍ତି। ବାବା ଝାଡ଼େଶ୍ୱର ଶିବ ମନ୍ଦିର ହୁଣ୍ଡିରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଥିବା କମିଟି ପକ୍ଷରୁ ଅନୁମାନ କରାଯାଇଛି। ଗତ କିଛି ମାସ ତଳେ ଲଗାତାର ଶୈବପୀଠରୁ ଚୋରି କରୁଛି ଏକ ଗ୍ୟାଙ୍ଗ। ପୋଲିସ ଉକ୍ତ ଚୋର ଗ୍ୟାଙ୍ଗକୁ ଧରିବାରେ ବିଫଳ ହୋଇଥିବାରୁ ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ପାଇଥିବା ଓଡ଼ିଶା ପ୍ରସିଦ୍ଧ ବଟେଶ୍ୱର ଶୈବପୀଠରୁ ହୁଣ୍ଡି ଭାଙ୍ଗି ଚୋରି କରି ଲକ୍ଷାଧିକ ଟଙ୍କା ଲୁଟିଥିଲେ। ବର୍ତ୍ତମାନ ଆଜି ପୁଣି ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ପାଇଥିବା ଝାଡ଼େଶ୍ୱର ଶୈବପୀଠରୁ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ଯାହାକି ମନ୍ଦିର ଉନ୍ନୟନ କାର୍ଯ୍ୟରେ ଲାଗିବାକୁ ଥିବା ସଞ୍ଚୟ ଟଙ୍କା ଚୋରି ଶୈବପୀଠର ବିକାଶରେ ବାଧା ସୃଷ୍ଟି କରିବ ବୋଲି ଅଞ୍ଚଳବାସୀ କହିଛନ୍ତି। କେବେ ଏହି ଚୋର ଗ୍ୟାଙ୍ଗକୁ ପୋଲିସ ଧରିବ, ଏ ନେଇ ଉଠିଛି ପ୍ରଶ୍ନ। ଛତ୍ରପୁରରୁ ପ୍ରକାଶ ପଲାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।